ଲାଭଦାୟକ କଦଳୀ ଚାଷ ଓଡ଼ିଶାରେ କିପରି କରିବେ କଦଳୀ ଚାଷ ଏବଂ ଏହାର ଅମଳ ଏବଂ ଏହା ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବ ଏ ନେଇ ସମ୍ପୂର୍ଣ୍ଣ ବିଶେଷ ତଥ୍ୟ ଆମେ ଆପଣଙ୍କୁ ଆଜି ଦେବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫାର୍ମ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ରାଜ୍ୟର ଜଳବାୟୁ କଦଳୀ ଚାଷ ପାଇଁ ଅନୁକୂଳ, ଏହା ଉଭୟ ପରିବା ଓ ଫଳ ରୂପେ ବ୍ୟବହୃତ ହୋଇଥାଏ। କଦଳୀ ଚାଷ ସବୁ ପ୍ରକାର ମାଟିରେ ଚାଷ କରାଯାଇପାରିବ, କିନ୍ତୁ ଉର୍ବର ଗଭୀର ପଟୁମାଟି, ଦୋରସା ଓ ନିଗିଡ଼ା ମାଟି କଦଳୀ ଚାଷ ପାଇଁ ଖୁବ୍ ଉପଯୁକ୍ତ। ପୋଖରୀ ହୁଡ଼ାମାନଙ୍କରେ ଚାଷ କରି ଖୁବ୍ ଅଳ୍ପ ଯତ୍ନରେ ଭଲ ଲାଭ ମିଳିପାରୁଛି। ଏହି ଫସଲକୁ ରକ୍ଷା କରିବା ନିମନ୍ତେ କ୍ଷେତର ଚାରିପଟେ ବାଡ଼ ଦେବା ଆବଶ୍ୟକ। ଚମ୍ପା, କର୍ପୂର, ଚକ୍ରକେଳି ଉଭୟ କିସମ ଡେଙ୍ଗା ଓ ଅଳ୍ପ ବୃଷ୍ଟିପାତ ଅଞ୍ଚଳରେ ଚାଷ ହୋଇପାରେ। ସେହିପରି ବାମନ ଜାତୀୟ କିସମ, ରୋବେଷ୍ଟା ଏବଂ ୱାର୍ଫି କାଭେଣ୍ଡିସ୍ ପବନ ସହ୍ୟ କରିପାରେ। ପରିବା ଶ୍ରେଣୀର ଭଲ କିସମ ହେଲା ବନ୍ତଳ, ବତିଶା ଓ ବିରୁପାଖି ପାହାଡ଼ିଆ ଜାଗାରେ ଯାହା ଚାଷ ହୋଇପାରିବ। ତେବେ କଦଳୀ ବଂଶବିସ୍ତାର ଅଙ୍ଗୀୟ ଜନନ ମାଧ୍ୟମରେ ହୋଇଥାଏ। ସିଙ୍ଗାପୁଆ, ପାଣିପୁଆ ଓ ପୋଷିପୋଷଣ ପୁଆ ମଧ୍ୟରୁ ଶେଷଟି ହେଉଛି ସର୍ବୋତ୍କୃଷ୍ଟ। ଗଛ ଲଗାଇବା ନିମନ୍ତେ 50 ସେଣ୍ଟିମିଟର ଚଉଡ଼ା ଏବଂ 50 ସେଣ୍ଟିମିଟର ଗଭୀର ଆକାରରେ ଗାତ ଖୋଳି ମାସେ ଖରାରେ ଶୁଖାଇବେ। ତାପରେ ବାହାରେ ପଡ଼ିଥିବା ମାଟିରେ ପ୍ରାୟ 30 ଗ୍ରାମ ଦାନାଦର ବିଷ ମିଶାଇ ଗାତକୁ ପୋତି ଦିଆଯାଏ ଏବଂ ଗଛର ଚାରିପଟେ ମନ୍ଦା କରି ପାଣି ଦିଆଯାଏ। କଦଳୀ ଗଛ ଅଧିକ ଖାଦ୍ୟ ଗ୍ରହଣ କରିଥାଏ। ଭଲ ଫସଲ ପାଇଁ ଗଛ ପ୍ରତି 300 ଗ୍ରାମ ଯବକ୍ଷାରଜାନ, 100 ଗ୍ରାମ ଫସ୍ଫରସ ଓ 300 ଗ୍ରାମ ପଟାସିୟମ ପ୍ରଥମ ଫସଲରେ ଦିଆଯିବା ଜରୁରୀ। ଗଛ 2 ମାସର ହୋଇଗଲେ 150 ଗ୍ରାମ, 4 ମାସର ହୋଇଗଲେ 250 ଗ୍ରାମ ଏବଂ 6 ମାସର ହୋଇଗଲେ 250 ଗ୍ରାମ ଯବକ୍ଷାରଜାନ ଦିଆଯାଏ। ପଟାସ ସାରକୁ ପ୍ରଥମେ 2 ମାସରେ  250 ଗ୍ରାମ ଏବଂ 6 ମାସରେ 250 ଗ୍ରାମ ଦିଆଯାଏ। ଶୀତଦିନେ 10 ଦିନ ବ୍ୟବଧାନରେ ଏବଂ ଗ୍ରୀଷ୍ମଦିନେ 5 ଦିନ ବ୍ୟବଧାନରେ ପାଣି ଦେବା ଉଚିତ। ଏହି ଫସଲରେ ଅନବରତ ଭାବରେ ପୁଆ ବାହାରେ। ପ୍ରଥମ ଅମଳ ବେଳକୁ ପୁଆଟି 3 ମାସ ରହିବା ଜରୁରୀ। ଗଛର ପତ୍ର ପାଚିଲେ ସେସବୁକୁ ମଧ୍ୟ କାଟି ସଫା କରିବା ଆବଶ୍ୟକ। କଦଳୀ ଫସଲର ପୋକ ମଧ୍ୟରେ କାଣ୍ଡବିନ୍ଧା, ଜଉ ପୋକ ଓ ସୂତ୍ରକୀଟ ଏବଂ ରୋଗ ମଧ୍ୟରେ ଝାଉଁଳା ରୋଗ, ପତ୍ରଦାଗ ଓ ପତ୍ରଗୋଛା ରୋଗ ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। କାଣ୍ଡବିନ୍ଧା ଓ ଜଉ ପୋକ ନିୟନ୍ତ୍ରଣ ନିମନ୍ତେ ଗଛ ପ୍ରତି 20 ଗ୍ରାମ ଫରେଟ୍ ଦାନାଦର ବ୍ୟବହାର କରାଯାଏ। ଝାଉଁଳା ରୋଗ ଦେଖାଗଲେ କାଣ୍ଡ ଫାଟିବା ଦେଖାଦିଏ ଏବଂ ସମ୍ପୂର୍ଣ୍ଣ ଗଛକୁ ନଷ୍ଟ କରିଦିଏ। ଏହାର ଦମନ ନିମନ୍ତେ କଦଳୀ ଗଛର ମୂଳକୁ 0.2% ୱାଭିଷ୍ଟିନ୍ ବା କାମେଣ୍ଡୋଜିମ୍ ଦ୍ରବଣରେ 30 ମିନିଟ୍ ବୁଡ଼ାଇ ରଖି ଗଛ ଲଗାଇବା ଉଚିତ। ତେବେ ପତ୍ର ଦାଗ ରୋଗରେ ଆକ୍ରାନ୍ତ ପତ୍ରର ଅଧିକାଂଶ ଭାଗ ଶୁଖିଯାଏ ଏବଂ ନିରାକରଣ ନିମନ୍ତେ 1 ଗ୍ରାମର ୱାଭିଷ୍ଟିନ୍, 1 ଗ୍ରାମ କାଲେକ୍ସିନ୍ ଏବଂ 2 ମିଲି ଟିପଲ ପ୍ରତି ଲିଟର ମିଶ୍ରଣ କରି 1 ମାସ ବ୍ୟବଧାନରେ 2 ଥର ସିଞ୍ଚନ କରିବା ଉଚିତ। କଦଳୀ 12-14 ମାସ ମଧ୍ୟରେ କାନ୍ଦି ବା ଫଳ ଦେଇଥାଏ। ପ୍ରଥମ 6 ମାସରେ ଫୁଲ ଓ ପର 3 ମାସ ପରେ ଫଳ ପାକଳ ହୁଏ। ଦ୍ୱିତୀୟ ବର୍ଷ ଫସଲ ପ୍ରଥମ ବର୍ଷ ଅମଳର 7-10 ମାସ ମଧ୍ୟରେ ହୋଇଥାଏ। ଫଳ ପାକଳ ହୋଇଗଲେ ଗଛରୁ କାଟି ନେଇ ପଚାଇବା ଦରକାର। ପାଚିଲା କଦଳୀ କାଟିବାର 7 ଦିନ ପୂର୍ବରୁ ପାଣି ଦେବା ବନ୍ଦ କରିବା ଉଚିତ। ରାଜ୍ୟରେ ସରକାରଙ୍କର କୃଷି ବିଭାଗ ବିଶେଷ କରି ଗ୍ରାମାଞ୍ଚଳରେ ଲୋପ ପାଉଥିବା ଲାଭଜନକ କଦଳୀ ଚାଷ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରୋତ୍ସାହନ ଯୋଗାଉଛନ୍ତି। କୃଷି ବିଭାଗର ଗ୍ରାମ ସେବକମାନେ ଗାଁ ଗାଁ ବୁଲି କଦଳୀ ଚାଷ ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରୁଛନ୍ତି। ନିଜ ବାଡ଼ି ବଗିଚା ବ୍ୟତୀତ କିଛି ଚାଷ ଜମିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସରକାରଙ୍କ କୃଷି ବିଭାଗରୁ କଦଳୀ ପୁଆ ସଂଗ୍ରହ କରି ଏହି ଚାଷ କରାଯାଉଛି। ଚାଷ କାର୍ଯ୍ୟ ପ୍ରତି ଯୁବ ସମାଜକୁ ସମ୍ପୃକ୍ତ କରି ଗ୍ରାମାଞ୍ଚଳର ଅର୍ଥନୀତିକୁ ଦୃଢ଼ କରିବାକୁ ହେଲେ ଯୁବବର୍ଗଙ୍କୁ କୃଷି ବିଭାଗ ଦ୍ୱାରା କଦଳୀ ଚାଷ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ, କଦଳୀ ପୁଆ ଯୋଗାଣ, ସାର, କୀଟନାଶକ ଓ ଆନୁଷଙ୍ଗିକ ଚାଷ ଉପକରଣ ଯୋଗାଇବା ସହ ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରି କଦଳୀ ଚାଷ ଗ୍ରାମାଞ୍ଚଳର କୃଷି ଅର୍ଥନୀତିକୁ ବେଶ୍ ସୁଦୃଢ଼ କରିବାରେ ସହାୟକ ହୋଇପାରନ୍ତା। ତେବେ ଏହି ଥିଲା ଓଡ଼ିଶାରେ ଆପଣ କିପରି ଭାବରେ କଦଳୀ ଚାଷ କରିପାରିବେ ଏବଂ ଏହା ମାଧ୍ୟମରେ ଆପଣ କିପରି ହୋଇପାରିବେ ଲାଭବାନ। ତେବେ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଆଗକୁ କୃଷି ଭିତ୍ତିକ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫାର୍ମ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି ବା ଏ ଭିଡ଼ିଓକୁ ନେଇ କିଛି ମତାମତ ରହିଛି ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।